ଜୟ ଜଗନ୍ନାଥ। ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲ୍କୁ ମୋର ସ୍ୱାଗତ। ଆଜି ଆମେ ଦେଖିବା କ୍ଲାସ୍ 7ର ଇଂଲିଶ ବହିର ଟ୍ରାଏ ଏଗେନ୍ ବା ସେକେଣ୍ଡ ଚାପ୍ଟର ଯେଉଁ କହିବା, ଟ୍ରାଏ ଏଗେନ୍। ଫାର୍ଷ୍ଟ ସେ କିଛି କ୍ୱେଶ୍ଚନ୍ ଦେଇଛି, ସେଗୁଡ଼ା ଆମେ ଯେହେତୁ ପରେ କରୁଛେ, ସେଗୁଡ଼ା ପରେ କରିବା। ଆମେ ଫାର୍ଷ୍ଟ ବିଷୟ ସାରାଂଶକୁ ଯିବା। King Bruce of Scotland flung himself down in a lonely mood a thing. 'Tis true he was monarch and wore a crown, but his heart was beginning to sink. King beginning to sink. ଦେଖିବା କ'ଣ ଦେଇଛି ତାର ଓଡ଼ିଆ ଟିକେ। ରାଜା ବ୍ରସ୍ ବହୁତ ଦୁଃଖିତ ଓ ଏକାକୀ ଅନୁଭବ କରନ୍ତି। ଯଦିଓ ସେ ଜଣେ ରାଜା, ସେ ଚିନ୍ତାଗ୍ରସ୍ତ ଓ ଅସନ୍ତୁଷ୍ଟ। ରାଜା ହୋଇ ସେ ମୁକୁଟ ପରିଧାନ କରନ୍ତି, ତଥାପି ସେ ପରାଜୟର ଭାବନାକୁ ଦେଖାନ୍ତି ଓ ନୀରବରେ ବସି ଦେଖା ହୋଇଥିବା ସମସ୍ୟାକୁ ଚିନ୍ତା କରନ୍ତି। For he had been trying to do a great deed to make this people glad. He had tried and tried but could not success, and so he became a quite sad. ଏଠାରେ ରାଜା କାହିଁକି ଦୁଃଖିତ ତାହା କୁହାଯାଇଛି। ସେ ନିଜ ଲୋକମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଅନେକ ଥର ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। ଏହି ବିଫଳତା ତାଙ୍କୁ ବହୁତ ଦୁଃଖିତ କଲା। ସେ ଦେଖିଲେ ଯେ ନିଷ୍ଠାର ସହ ପ୍ରୟାସ କଲେ ମଧ୍ୟ ବେଳେବେଳେ ବିଫଳତା ଆସେ। କବିତାର ସ୍ୱର ଏଠାରେ ସହଜ। ତାପରେ ଦିଆହେଇଛି, he flung himself down in low despair, as grieved as man could be, and after a while he pondered there. "I will give it all up," said he. ଏଠାରେ ରାଜା ସମ୍ପୂର୍ଣ୍ଣ ନିରାଶ ହୋଇଯାଇଛନ୍ତି ଓ ପଛଘୁଞ୍ଚା ଦେବାକୁ ଚିନ୍ତା କରନ୍ତି। ଅବଶ୍ୟ କିଛି ନିଷ୍ପତ୍ତି ନେବା ପୂର୍ବରୁ ଗଭୀର ଭାବରେ ସେ ଚିନ୍ତା କରନ୍ତି। ରାଜାଙ୍କର ନିରାଶ ଭାବ ସ୍ପଷ୍ଟ ଭାବରେ ଜଣାପଡ଼େ। ତେବେ କିପରି ଏ ଛୋଟ ଘଟଣାଟି ତାଙ୍କ ମନକୁ ପରିବର୍ତ୍ତନ କରିବାକୁ ଯାଉଛି? Now just at that moment a spider dropped with its clean filmy cloak, and the king in the midst of his thinking stopped to see what the spider would do. ଠିକ୍ ସେତିକିବେଳେ ଏକ ପତଳା ସୂତାରେ ଝୁଲୁଥିବା ଏକ ବୁଢ଼ିଆଣୀ ଦେଖାଗଲା। ଅତ୍ୟଧିକ ଦୁଃଖିତ ଥିବା ରାଜା ବ୍ରସ୍ ତାକୁ ଦେଖିବାକୁ ଟିକେ ଅଟକିଗଲେ। ତାଙ୍କର ଧ୍ୟାନ ନିଜ ସମସ୍ୟାଠାରୁ ଦୂରେଇ ବୁଢ଼ିଆଣୀ ଉପରେ କେନ୍ଦ୍ରୀଭୂତ ହେଲା। ଏଥିରୁ ଆମେ ଜାଣିପାରୁ ଯେ ଛୋଟ ଛୋଟ ଘଟଣାଗୁଡ଼ିକ ମଧ୍ୟ ଆମକୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇପାରେ। 'Twas a long way up to Snelling Dam, and it hung by a rope so fine that how it would get to its home King Bruce could not divine. ବୁଢ଼ିଆଣୀ ଏକ ବହୁତ ପତଳା ସୂତାରେ ଝୁଲିଥିଲା ଏବଂ ତାର ଆଶ୍ରୟସ୍ଥାନ ଠିକ୍ ଛାତ ତଳକୁ ଥିଲା। ରାଜା ବ୍ରସ୍ ଭାବୁଥିଲେ, ସେ ଏତେ ଛୋଟ ବୁଢ଼ିଆଣୀ କିପରି ଏତେ ଉପରକୁ ଚଢ଼ିପାରିବ, ସେ ବୁଝିପାରୁନଥିଲେ। ସେ କିପରି ଏତେ ଉପରକୁ ଚଢ଼ିପାରିବ ସେ ବୁଝିପାରୁନଥିଲେ କି ତାର କିପରି ତାର ଜାଲରେ ପହଞ୍ଚିବ। ବାସ୍ତବରେ ରାଜା ବୁଢ଼ିଆଣୀକୁ ନେଇ ଭାରି ଜିଜ୍ଞାସୁ, ଆଗ୍ରହୀ ପଡ଼ିଲେ। ଏବେ ନେକ୍ସଟ ଦେଖିବା। ଦେଖ, ସେ ବୁଢ଼ିଆଣୀକୁ ଦେଖି ସେ ଚିନ୍ତା କରୁଛି ରାଜା। It soon began to climb and crawl, starting up with strong endeavour, but down it came with a slippery slop as near to the ground as ever. ବୁଢ଼ିଆଣୀ ସାବଧାନର ସହ ବହୁତ ଚେଷ୍ଟା କରି ସୂତାରେ ଚଢ଼ିବା ଆରମ୍ଭ କଲା। ସେ ତାର ଜାଲ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବାରମ୍ବାର ଚଟାଣକୁ ଖସି ପଡ଼ୁଥିଲା। ଆମେ ଏହା ଲକ୍ଷ୍ୟ କରୁ ଯେ ସେ ଅନେକ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହେଉଥିଲା ଏବଂ ପୁଣି ଥରେ ଚେଷ୍ଟା କରିବାକୁ ପଡ଼ୁଥିଲା। Up, up it ran, not a second to stay, to alter the last complaint, till it fell still lower, and there it lay, a little dizzy and faint. ବୁଢ଼ିଆଣୀ ଅଟକି ନଯାଇ ଅନବରତ ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିଲା, କିନ୍ତୁ ହଠାତ୍ ସେ ପାଖକୁ ଯାଇ ପୂର୍ବରୁ ଆହୁରି ଅଧିକ ତଳକୁ ପଡ଼ିଗଲା। କ୍ଳାନ୍ତ ଓ ଦୁର୍ବଳ ଭାବରେ ସେ ତଳେ ପଡ଼ିଗଲା। ଏଥିରୁ ଆମେ ଲକ୍ଷ୍ୟ କରିପାରିବା, ବୁଢ଼ିଆଣୀ ଯାତ୍ରା କଷ୍ଟଦାୟକ ଥିଲା, ତଥାପି ସେ ଆଶା ଛାଡ଼ି ନଥିଲା। କଷ୍ଟଦାୟକ ହେଲେ ମଧ୍ୟ ପରିଶ୍ରମ କରି ଚାଲୁଥିଲା ସେ। Its head grew steady again, it went and travelled a half yard higher. 'Twas dedicated thread, it had a tread and a road where it felt would tire. କିଛି ସମୟ ବିଶ୍ରାମ ପରେ ବୁଢ଼ିଆଣୀ ସ୍ଥିର ହୋଇଗଲା। ଆଉ ଥରେ ଉଠିବାକୁ ବା ଚଢ଼ିବାକୁ ଆରମ୍ଭ କଲା। ଏଥର ସେ ଅଧା ଗଜ ଉପରକୁ ଚଢ଼ିଗଲା। ସୂତା ଏତେ ପତଳା ଥିଲା ଯେ ତା'ର ଚାଲିବା ବହୁତ କଠିନ ଥିଲା। କିନ୍ତୁ ବୁଢ଼ିଆଣୀ ସାହସ ଦେଖାଇ ଉପରକୁ ଚଢ଼ୁଥିଲା। ଆମେ ବି ଦେଖିଛେ ବୁଢ଼ିଆଣୀ କେମିତି ସାହସ ଦେଖେଇକି ନିଜେ ନିଜେ ଚାଲେ। Again it fell a slung below, but again it quickly mounted, till up and down, now fast, now slow, nine brave attempts were counted. ବୁଢ଼ିଆଣୀ ପୁଣି ତଳେ ପଡ଼ିଗଲା ଏବଂ ସୂତାରେ ଝୁଲି ରହିଲା। କିନ୍ତୁ ସେ ହାର ମାନିଲା ନାହିଁ। ସେ ତୁରନ୍ତ ପୁଣି ଉପରକୁ ଚଢ଼ିଲା। କେବେ ଶୀଘ୍ର, କେବେ ଧୀରେ ସେ ଚଢ଼ୁଥିଲା। ବୁଢ଼ିଆଣୀ ସାହସର ସହିତ ନଅ ଥର ଚେଷ୍ଟା କଲା। ବାରମ୍ବାର ପଡ଼ିବା ସତ୍ତ୍ୱେ ସେ ଚେଷ୍ଟା ଛାଡ଼ିଲା ନାହିଁ। ତେବେ ଆମେ ଏଠୁ କ'ଣ ଶିଖିବା ନା ବାରମ୍ବାର ଗୋଟେ ଜିନିଷକୁ ଆମେ ଯଦି ଚେଷ୍ଟା କରିବା, ତେବେ ବିଫଳ ହେବା ନାହିଁ। "Sure," cried the king, "the foolish thing will try no more to climb when it toils so hard to reach and cling and tumble every time." ପ୍ରଥମେ ରାଜା ଭାବିଲେ ଯେ ବାରମ୍ବାର ଚେଷ୍ଟା କରିବା ତା'ର ମୂର୍ଖାମି। ସେ ଭାବୁଥିଲେ ବୁଢ଼ିଆଣୀ ଶୀଘ୍ର ହାର ମାନିଯିବ। ଏଥିରୁ ସ୍ପଷ୍ଟ ଭାବେ ରାଜା ବିଫଳତାକୁ ସହଜରେ ମାନିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଏହା ପରବର୍ତ୍ତୀ ଘଟଣା ବୁଢ଼ିଆଣୀର ସଫଳତା ପାଇଁ ପଥ ପ୍ରସ୍ତୁତ କରିଥିଲା। But up the insect went once more. "Oh me, 'tis an anxious minute! He is only a foot from his cowey door. Oh, say, will he lose or win it?" ବୁଢ଼ିଆଣୀ ପୁଣି ଥରେ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲା। ଏହି ସମୟରେ ଭାରି ଉତ୍କଣ୍ଠାର ମୁହୂର୍ତ୍ତ ଥିଲା, କାରଣ ବୁଢ଼ିଆଣୀ ତା ଜାଲଠାରୁ ମାତ୍ର କିଛି ଇଞ୍ଚ ଦୂରତାରେ ଥିଲା। ରାଜା ଚିନ୍ତିତ ହୋଇପଡ଼ିଲେ। ମନେ ମନେ ଭାବୁଥାନ୍ତି, ବୁଢ଼ିଆଣୀ ଆଉ ଥରେ ଖସି ପଡ଼ିବ ନା ସେଠି ରହିଯିବ? ବୁଢ଼ିଆଣୀ ଆଉ ଥରେ ଖସି ପଡ଼ିବ ନା ଆଉ ଥରେ ରହିଯିବ? Steadily, steadily, inch by inch, higher and higher he got, and a bold little run, and the very last pinch. Very last inch, higher and higher, very last pinch, but he into his native court. ସମ୍ପୂର୍ଣ୍ଣ ସାହସିକତାର ସହିତ ବୁଢ଼ିଆଣୀ ଧୀରେ ଧୀରେ କିନ୍ତୁ ନିରନ୍ତର ଭାବରେ ଚଢ଼ୁଥିଲା ଏବଂ ଶେଷରେ ନିଜ ଜାଲର ପାଖରେ ପହଞ୍ଚି ଯାଇଥିଲା। ଆମେ ଏଠାରେ ଦେଖୁ କିପରି ବୁଢ଼ିଆଣୀ ତା ନିଜର ଇଚ୍ଛାଶକ୍ତି ଓ ଦୃଢ଼ ସଂକଳ୍ପ ଯୋଗୁଁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା। ବାସ୍ତବରେ ଏପରି ଚଢ଼ିବା ଅତ୍ୟନ୍ତ କଷ୍ଟଦାୟକ ଥିଲା। "Bravo, bravo!" the king cried out. "All honour to those who try. The spider up there! Desire, despair he conquered, and why should not?" ବୁଢ଼ିଆଣୀ ସଫଳ ହେବା ଦେଖି ରାଜା ବେଶ୍ ଖୁସି ହେଲେ ଓ ଯେଉଁମାନେ କେବେ ହାର ମାନନ୍ତି ନାହିଁ, ସେମାନଙ୍କୁ ଖୁବ୍ ପ୍ରଶଂସା କଲେ। ସେ ବୁଝିପାରିଲେ ଏହି ଛୋଟ ବୁଢ଼ିଆଣୀ ନିରାଶ ନ ହୋଇ ଲଢ଼ି ଜିତିଛି। ଏହା ତାଙ୍କୁ ସାହସ ଦେଲା ଯେ ସେ ମଧ୍ୟ ନିଜ ଅସଫଳତାକୁ ନିରନ୍ତର ଚେଷ୍ଟାରେ ଜିତିପାରିବ। And Bruce of Scotland blessed his mind, and gossips tell the tale that he tried once more as he tried before, and that time did not fail. And that time did not fail. ବୁଢ଼ିଆଣୀ ଦ୍ୱାରା ପ୍ରେରିତ ହୋଇ ରାଜା ବ୍ରୁସ ସାହସ ସଂଗ୍ରହ କରନ୍ତି ଓ ପୁନର୍ବାର ଚେଷ୍ଟା କରନ୍ତି। ଏଥର ସେ ସଫଳ ହୁଅନ୍ତି। କବିତାର ଅନ୍ତିମ ପର୍ଯ୍ୟାୟରେ ଆମେ ଦେଖୁ ଯେ ସଂକଳ୍ପ ଓ ନିରନ୍ତର ପ୍ରୟାସ ପରିଣାମକୁ ପରିବର୍ତ୍ତନ କରିପାରେ। କବିତାଟି ଆଶା ଓ ସାହସର ଏକ ସ୍ପଷ୍ଟ ସନ୍ଦେଶ ସହିତ ଶେଷ ହୁଏ। ତେବେ ଆମେ କି ଜାଣିଲେ ନା କିଛି ଜିନିଷ କରିବା ପାଇଁ, ମାନେ ସକ୍ସେସ୍ ପାଇବା ପାଇଁ ଆମକୁ ନିଜକୁ ଫେଲିୟର, ଫେଲିୟର, ତାପରେ ଆମେ ସକ୍ସେସ୍ ପାଇବା। କବିତାଟି ଆମକୁ କେବେ ହାର ମାନିବାକୁ ଶିଖାଏ ଆଉ କେବେ କେବେ ଆମେ ହାର ମାନିକି ମଧ୍ୟ ଆଉ ମାନେ ଜିତିବା ଆମେ ଶିଖିଯାଉ। ବୁଢ଼ିଆଣୀ ପାଖରୁ ଆମେ ଏହା ଶିଖୁ ଯେ ପରିଶ୍ରମ ଓ ସଂକଳ୍ପ ସଫଳତା ଆଣେ। ରାଜା ବ୍ରୁସ ବୁଝିପାରନ୍ତି ଯେ ସଫଳତା ଶେଷ ନୁହେଁ, ଏହା ସଫଳତା ପାଇଁ ଗୋଟେ ପଦକ୍ଷେପ। ଛୋଟ ଜିନିଷରୁ ମଧ୍ୟ ଆମେ ପ୍ରେରଣା ପାଇଥାଉ ଏବଂ ନିଜ ଲକ୍ଷ୍ୟ ସାଧନ କରିପାରୁ। ଯେମିତି ପିମ୍ପୁଡ଼ିଠୁ ସେ ତା'ର ଖାଦ୍ୟ ସଂଗ୍ରହ କରେ, ସେମିତି ଆମେ ବି ମାନେ ଅଳ୍ପ ଅଳ୍ପ ଖାଦ୍ୟ ସଂଗ୍ରହ କରି ସବୁଦିନଙ୍କ ପାଇଁ ଆମେ ଯେମିତି ଖାଦ୍ୟ ସଂଗ୍ରହ କରୁ। ତେବେ କିଏ ଲେଖିଥିଲେ? ଏଲିଜା କକ୍। ତେବେ ବିଷୟଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you. Jay Jagannath. Radhe Radhe.